ଦେଖନ୍ତୁ ସାଙ୍ଗମାନେ ମୁଁ ତରକାରୀ କରିଦେଇଥିଲି। ଆମର ବଙ୍ଗାଳୀ ବାବୁ ଆସିଛନ୍ତି, ଚାଖିକି କହିବେ। ବଙ୍ଗାଳୀ ଲୋକ, ବଙ୍ଗାଳୀ ମାନେ ବେଶୀ ମାଛ ଖାଆନ୍ତି ତ। ଆମର ଗୋଟେ ବଙ୍ଗାଳୀ ଅଛନ୍ତି, ମୋ ସ୍ୱାମୀ। ଆମର ଜଣେ ବଙ୍ଗାଳୀ ଅଛନ୍ତି, ତାଙ୍କୁ ଜାଣିଛ? ସେ ହେଲେ ମୋ ସ୍ୱାମୀ। ଖାଇ କହିବେ ବଙ୍ଗାଳୀ ବାବୁ କେମିତି ହେଇଛି ତରକାରୀ। ଜଲ୍ଦି ଜଲ୍ଦି, ମତେ ଭୋକ ଲାଗିଲାଣି। ଖାଇବୁ ତ ମୁଁ ଖାଇନି ବା। ଭଲ ଲାଗୁଛି? କେମିତି ହେଇଛି? ଭଲ, ବଢ଼ିଆ ହେଇଛି। ହଉ ଖାଇଦିଅ, ମୁଁ ବି ଯାଉଛି ଖାଇବି। ରହିଲି, ଜୟ ଜଗନ୍ନାଥ।